ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସିରିଏଲକୁ। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 13 ଅକ୍ଟୋବର ତାରା ତାରିଣୀର ବା ତାରିଣୀ ଆଖିର ତାରାର ଏକ ନୂଆ ଅପଡ଼େଟ୍ ଭିଡ଼ିଓକୁ ନେଇ। ତେବେ ଚାଲନ୍ତୁ ଆଜି ଆମ ଶୋକୁ ଆରମ୍ଭ କରିବା। ଆଜି ତାରା ଯେଉଁ ବୀରର କଥା ଯେଉଁ ଚିଠିଟା ଲେଖିଥିଲା ତାର ତୁଷାର ବଡ଼ମା ପାଖକୁ, ସେଥିରେ ଧରା ପଡ଼ିଗଲା ଯେ ସେ ଲେଖିଥିଲା ବୋଲି। ତାର ବଡ଼ମା ସମସ୍ତଙ୍କ ଆଗରେ ତାରାକୁ ବିଗିଡ଼ିଲେ ଆଉ କହିଲେ, ତୁ ଗେଷ୍ଟ ଗେଷ୍ଟ ହିସାବରେ ରହ। ଯାହାଫଳରେ ତୁଷାର ମୁଣ୍ଡ ତଳକୁ ନଇଁଗଲା। ତାପରେ ସେ ରାଗିକି ସେଠୁ ପଳେଇଲା। ସେତେବେଳେ ତାରା ବହୁତ କାନ୍ଦିଲା, ତାରିଣୀ ମଧ୍ୟ ମନ ଦୁଃଖ କଲା ଏବଂ ତାରିଣୀ ତାରାକୁ ରାଗିକି ଅନେଇଲା। ସେତେବେଳେ ତୁଷାର ପଳଉଥିଲା। ପଳଉଥିବା ସମୟରେ ତାରା ଜିଜି ଜିଜି ବୋଲି ଡାକିଲା ବେଳକୁ ତୁଷାର ସେ ମୋତେ ଏକଲା ଛାଡ଼ିଯିବାକୁ କଥା କହି ସେଠୁ ଚାଲିଗଲା। ପରେ ତାରିଣୀ ମଧ୍ୟ ସେଥିରୁ ଚାଲିଗଲା। ସେ ତାରା ଦିଦି ଦିଦି କହି ତା ପଛରେ ଗଲା। ତାରିଣୀ ଗୋଟେ ରୁମ୍ରେ ଏକଲା ବସି କାନ୍ଦୁଥିଲା। ସେତେବେଳେ ତାରା ଯାଇ କହିଲା, ଦିଦି, ମୁଁ କିଛି ଭୁଲ କାମ କରିନି। ମୁଁ ଚିଠିଟା ତୁଷାର ଏବଂ ଆଉ ତା ବଡ଼ମା ବଡ଼ମାକୁ ମିଶେଇବା ପାଇଁ ଲେଖିଥିଲି। ସେତେବେଳେ ତାରିଣୀ କହୁଛି, ବାସ୍ ତାରା, ତୁ ତୋର ଗୁଣ ଗଲା ନାହିଁ। ଏଇଟା ମୋ ଶାଶୁଘର, ତୁ ଶାଶୁଘର ଗେଷ୍ଟ ଗେଷ୍ଟ ହିସାବରେ ରହ। ତୁ ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇବା ବନ୍ଦ କର। କହି ସେଠି ରାଗିକି ପଳେଇଲା। ଏବଂ ସେପଟେ ପୂର୍ବେ ଥରେ ତାରା ତାକୁ ଗଙ୍ଗା ଜଳ ଦେଇଥିଲା। ସେ ଗଙ୍ଗା ଜଳକୁ ତା ମା ବାବା ବୋଲି ଭାବି ବହୁତ ମନେ ପକେଇଲା ଆଉ ତାରା ବିଷୟରେ ଭାବି କାନ୍ଦିଲା। ସେତେବେଳେ ତାରାକୁ ତା ମା ଡାକିଲେ ଏବଂ ତାରିଣୀକୁ ତା ମା ଡାକିଲେ ଏବଂ ସେ ଗଲା, ସେ ତ ପ୍ରସାଦ ପାଇଲା। ସେତେବେଳେ ତା ମା ପଚାରିଲେ, ତାରିଣୀ, ତୋ ମନ ଦୁଃଖ ଅଛି କି? ସେତେବେଳେ ତାରିଣୀ କହୁଛି, ନା ନା ମା, ଖାଲି ଆଜି ଯେଉଁ ତୁଷାର ଯାହା ବିଷୟରେ ହେଇଛି ସେଇ ବିଷୟରେ ମୋ ମନ ଦୁଃଖ ଅଛି। ଆଉ ସେତେବେଳେ ତା ମା କହୁଛି ଯେ ଏମିତି ପ୍ରାୟ ଟାଇମ୍ ହୁଏ, ତ ଏଗୁଡ଼ା କିଛି ଭାବିବା କଥା ନୁହେଁ। ସେମାନେ ପୁଣି ଏକାଠି ହେଇଯିବେ। ମୋତେ ତାର ସବୁ କଥା କହିସାରିଛି। ତ ସେତେବେଳେ ତାରା କହୁଛି ଯେ ଆଜି ମୋ ଦିଦି ମୋତେ ବହୁତ ବହୁତ ବିଗିଡ଼ିଛି ଏବଂ ସେ ବହୁତ ମନ ଦୁଃଖ କଲା। ପରେ ଆମର ଏପିସୋଡ଼ଟି ଶେଷ ହେଇଯାଇଛି। ତ ଆଗକୁ ତାରିଣୀ ଆଖିର ତାରା କେଉଁ ମୋଡ଼ ନେଇ ଆସିବ, ଆପଣ କ'ଣ ଭାବୁଛନ୍ତି? ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟିକୁ ପସନ୍ଦ ହେଉଛି ଯଦି ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ରହୁଛି, ନମସ୍କାର।